नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हले देखिनबा कोन रहिछि वर्तमानर हेडलाइंस देशरे टीका उत्सव शुभारंभ कले प्रधानमंत्री चारोटी दिग उपरे फोकस टीका नेबाकु सहाय्य करबा सह मास्क पिंधिबाकु देले गुरुत्व पॉजिटिव चिन्हत परे छोटो कंटेनमेंट गठन करबाकु लोकको परामर्श हैदर को खोजिबा को प्रस्तुत हेउछि ब्लूप्रिंट पुलिस कमिश्नर को कार्यालय रे गुरुत्वपूर्ण बैठक राज्य रो विभिन्न स्थान रे चेकिंग ओ ब्लॉकिंग बैठक रे डीजीपी को सह वरिष्ठ पुलिस अधिकारी बाइक को पछपट धक्का दला डॉक्टर स्वामी स्त्री मृत 10 वर्षर झ गुरुतर जाजपुर नेउलापुर छक निकट रे मर्मन्तुद दुर्घटना घटनास्थल चापा उठिछा आज भी हजार उपर संक्रमित संख्या राज्य में गत 24 घंटा 1379 पॉजिटिव क्वारंटीन 808 लोकल केस 571 रेड जोन में सुंदरगढ़ सर्वाधिक 217 खोर्धार 158 आक्रांत जम्मू काश्मीर सोपियान एनकाउंटर सुरक्षाकर्मी गुड़ में 3 आतंकवादी निहत आतंकी लुचि रही बेले गुड़ विनिमय सर्च ऑपरेशन जारी ଏବଂ ତାତିରୁ ଆଶ୍ୱସ୍ତି ରାଜ୍ୟରେ ତିନି ଦିନ କାଳବୈଶାଖୀ ସମ୍ଭାବନା 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ବହିପାରେ ପବନ ଦେଶରେ ଆରମ୍ଭ ହେଲା ଟିକା ଉତ୍ସବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉତ୍ସବର ଶୁଭାରମ୍ଭ କରିଛନ୍ତି ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରି ଦିଗ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି ଟିକା ନେବାକୁ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ସହ କରୋନାରୁ ଦୂରେଇ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତୁ ସେହିପରି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଓ ନିଜ ଅଞ୍ଚଳରେ ପଜିଟିଭ୍ ଚିହ୍ନଟ ହେବା ପରେ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି ଏପ୍ରିଲ 14 ତାରିଖ ଯାଏଁ ଚାଲିବ ଟିକା ଉତ୍ସବ ସମାଜ ସଂସ୍କରଣ ଜ୍ୟୋତିବା ଫୁଲେଙ୍କ ଜୟନ୍ତୀରୁ ଆରମ୍ଭ ହେବ ଏହି ଉତ୍ସବ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀରେ ଶେଷ ହେବ ଟିକା ଉତ୍ସବରେ ଅଧିକରୁ ଅଧିକ ଯୋଗ୍ୟ ଲୋକଙ୍କୁ ଟିକାକରଣରେ ସାମିଲ କରାଯିବାକୁ ଫୋକସ୍ ରଖାଯାଇଛି କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର ତାକୁ ଧରିବା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି ବୈଠକରେ ଉପସ୍ଥିତ ଅଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି ଜୟନାରାୟଣ ପଙ୍କଜ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଅପରେସନ ହାଇଦର ସେ ନେଇ ଆଲୋଚନା ଚାଲିଛି ତେବେ ଗତକାଲି କଟକ ଏସ୍ସିବିର ସର୍ଜରୀ ୱାର୍ଡରୁ ଫେରାର ମାରିଥିଲା ହାଇଦର ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଚମ୍ପଟ ମାରିଥିଲା ତାକୁ ଧରିବା ପାଇଁ ପୋଲିସ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ସେହିପରି ପଡ଼ୋଶୀ ଯାଜପୁର କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପୋଲିସକୁ ଆଲର୍ଟ କରାଯାଇଛି ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି କହିଛନ୍ତି ପୋଲିସ କମିଶନର ଏ ସମ୍ପର୍କରେ ଆଲୋଚନା ପାଇଁ ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସନ୍ତୋଷ ଦୀର୍ଘ ସମୟ ହୋଇଗଲା ହାଇଦର ଫେରାରକୁ ଏବଂ ସବୁଠି ବ୍ଲକିଂ ଚେକିଂ କରାଯାଇଛି ଏବଂ ବୈଠକ ପରେ ବୈଠକ ବସୁଛି କେତେ ସମୟ ଲାଗିବ ପୋଲିସକୁ ଧରିବା ପାଇଁ କ'ଣ ଆସୁଛି ଅପଡେଟ୍ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶା ପୋଲିସର ନିଦ ହଜାଇଛି ଏସ୍କେ ହାଇଦର ଏବଂ ହାଇଦରକୁ ଧରିବା ପାଇଁ ଡିଜି ପୋଲିସଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଅପରେସନ ହାଇଦରର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ ଏହା ହେଉଛି ପ୍ରଥମ ବୈଠକ ଗତକାଲି ଯେତେବେଳେ କମିଶନରଙ୍କ ସମେତ ଡିଜି କଟକରେ ପହଞ୍ଚିଥିଲେ ସମସ୍ତେ କିଭଳି ଭାବରେ ସେଠି ବ୍ଲକିଂ ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଦୁଇଟି ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଧରିବା ପାଇଁ ଦାୟିତ୍ୱ ଦିଆଯାଇଛି ତାପରେ ଆଜି ହେଉଛି ପ୍ରଥମ ବୈଠକ ଏ ପ୍ରଥମ ବୈଠକରେ ଏସ୍ଟିଏଫ୍ ତା ସହିତ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଡିଜିଙ୍କ ସହିତ ପୋଲିସ କମିଶନର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଚାଲିଛି କିଭଳି ଭାବରେ ହାଇଦରକୁ ଧରାଯିବ ଏବଂ ଯାହା ସୂଚନା ମିଳୁଛି ଗୋଟିଏ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯିବ ଯେଉଁଥିରେ ହାଇଦରକୁ ଧରିବା ପାଇଁ ଅପରେସନ ହାଇଦର ନାମରେ ବର୍ତ୍ତମାନ ଗୋଟିଏ ଅପରେସନ ଆରମ୍ଭ କରାଯିବ ଏହାର ମୁଖ୍ୟ ଭୂମିକା କିଏ ଲିଭେଇବେ ଏହାର ଷ୍ଟ୍ରାଟେଜି କ'ଣ ରହିବ କିଭଳି ଭାବରେ କୋଉ ଦିଗକୁ ପ୍ରାଧାନ୍ୟ ଦିଆଯିବ ଏବଂ କୋଉ ଜିଲ୍ଲାକୁ ସେ ଯାଇଥାଇପାରେ କୋଉ ଜାଗାରେ ଥାଇପାରେ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସ ମନରେ ଉଙ୍କି ମାରୁଛି ସବୁ ଘଟଣାକୁ ନେଇ ପୋଲିସ ତଦନ୍ତ ଆଗକୁ ବଢ଼ାଇବ ଏବଂ ଏ ସର୍ଚ୍ଚ ଅପରେସନ ଜାରି ରଖିବ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବୈଠକ ସରିନାହିଁ କେବଳ ପୋଲିସ କମିଶନର ହିଁ ଏ ରୁଦ୍ଧଦ୍ୱାର ବୈଠକରୁ ବାହାରି ଯାଇଛନ୍ତି ଏବଂ ସିଧାସଳଖ ସେ
ଯାହା ବି କିଛି ଏଠି ଆଲୋଚନା ହେଲା, ଏଇ ବୈଠକରେ ଯାହା ବି କିଛି ନିଷ୍ପତ୍ତି ନିଆଗଲା ଏ କଥା ସମ୍ପର୍କରେ ସେ କଟକରେ ପ୍ରତିକ୍ରିୟା ଦେବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଆଉ କିଛି ସମୟ ପରେ ଡିଜି ତାଙ୍କ ସହିତ ଡିଆଇଜି ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏଡିଜି ଅଛନ୍ତି, ତେବେ କିଭଳି ଭାବରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି, କ'ଣ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। କିନ୍ତୁ ହାଇଦର ଯେ ଗ୍ୟାଙ୍ଗଷ୍ଟାର ଜଗତର ଗୋଟିଏ ପୁରୁଖାନା, ଅର୍ଥାତ୍ ହତ୍ୟା, ରାହାଜାନୀ, ସିନ୍ଧି ଚୋରି, ଅପହରଣ ଭଳି ଅନେକ ମାମଲା ତା ନାଁରେ ଅଛି, ଏବଂ ସୁଲେମାନ ହତ୍ୟାକାଣ୍ଡରେ ତାକୁ ଆଜୀବନ କାରାଦଣ୍ଡ ହୋଇଥିଲା। ଏବଂ ସେ 2017 ଯେତେବେଳେ ଝାରପୋରା ଜେଲରେ ଥିଲା, ଟିଟୋ ଏବଂ ହାଇଦର ଏଇ ଦୁଇଟି ଗ୍ୟାଙ୍ଗ ଭିତରେ ପୁରା ଗ୍ୟାଙ୍ଗଷ୍ଟାର ହେଇଥିଲେ, ଗ୍ୟାଙ୍ଗଷ୍ଟାର ଦୁଇ ଜଣ ଯାକ ପୁରା ଟକରାଟକରି ହେଇଥିଲେ। ଏଇଥିପାଇଁ ସେତେବେଳର ଜେଲ ଡିଜି ସୁଲେମାନ ହତ୍ୟାକାଣ୍ଡରେ ଯେତେବେଳେ ହାଇଦର ଥିଲା ତାକୁ ଅନ୍ୟତ୍ର ସମ୍ବଲପୁର ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ୟା ଭିତରେ ବଡ ପ୍ରଶ୍ନ, ଯେତେବେଳେ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଗ୍ୟାଙ୍ଗଷ୍ଟାରକୁ ଗୋଟିଏ ଜେଲରୁ ଆଉ ଗୋଟିଏ ଜେଲକୁ ସ୍ଥାନାନ୍ତରିତ କରାଯାଉଛି, କିଭଳି ଭାବରେ ତାକୁ 12 ଧରି ଲଗାତାର ଭାବରେ ସେ 17 ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଗୋଟିଏ ସର୍ଜରୀ, ଅର୍ଥାତ୍ ତା ଗୁପ୍ତାଙ୍ଗରେ କୌଣସି ସଂକ୍ରମଣ ହେଇଥିବାରୁ ତାକୁ ଗୋଟିଏ ସର୍ଜରୀ କରିବା, ଅର୍ଥାତ୍ ଗୋଟିଏ ଅପରେସନ କରାଯିବ ବୋଲି ବୁର୍ଲାରୁ ସିଧାସଳଖ ଏସ୍ସିବି ହସ୍ପିଟାଲ ଆସିଛି। 12 ହବ ସେ ପହଞ୍ଚିଲାଣି, କିନ୍ତୁ କାହିଁକି 12 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାର ଅପରେସନ ନ କରି ତାକୁ କେବଳ ମେଡିସିନ ଇଞ୍ଜେକ୍ସନ ଦିଆଯାଉଥିଲା? 5 କର୍ମଚାରୀ ଥିଲେ, ଜେଲ କର୍ମଚାରୀ, ପୋଲିସ କର୍ମୀ, ସେ 5 କିଭଳି ଭାବରେ ପଳେଇଲେ, ଜଣେ କିଭଳି ଭାବରେ ଥିଲା, ବିରିୟାନୀ କେଉଁଠୁ ଆସୁଥିଲା, ବିରିୟାନୀ କିଏ ପଠାଉଥିଲା, ଏବଂ ତାର ଯୋଉ ଅଚିହ୍ନା ଅଜଣା ଲୋକ ଭେଟିବା ପାଇଁ ଆସୁଥିଲେ ସେମାନେ କିଏ କିଏ, ପୋଲିସକୁ ଯେହେତୁ ବିରିୟାନୀ ଖାଇବା ମହଙ୍ଗା ପଡିଛି, ନିଶା ଦେଇ ବର୍ତ୍ତମାନ ସେ ଚମ୍ପଟ ମାରିଛି। ଅନ୍ୟପଟେ ଜେଲ ଡିଜି କହୁଛନ୍ତି ଯେ ସେ ପୋଲିସ କର୍ମୀଙ୍କୁ ଧକ୍କା ଦେଇ ପଳେଇଛି। ବର୍ତ୍ତମାନ ପୋଲିସର ମଧ୍ୟ ୟା ଭିତରେ କିଛି ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏସବୁ ଭିତରେ ଅପରେସନ ହାଇଦର କେତେ ସଫଳତା ଆଣିଦେବ ଏବଂ କେତେ ଶୀଘ୍ର ହାଇଦରକୁ ଧରିବାରେ ଓଡ଼ିଶା ପୋଲିସ ସଫଳ ହେବ ତାକୁ ହିଁ ଅପେକ୍ଷା। ଯେଭଳି ଭାବେ କହୁଥିଲେ ଯେ ପୋଲିସର ନିଦ ହଜାଇ ଦେଇଛି, କାହିଁକି ନା ଗ୍ୟାଙ୍ଗଷ୍ଟର ହାଇଦରକୁ ବହୁତ ସମୟ ଖୋଜାଖୋଜି ପରେ ତାକୁ ଗିରଫ କରାଯାଇଥିଲା, ଏବଂ ଯେତେବେଳେ ସେ ଟ୍ରିଟମେଣ୍ଟ ହେଉଥିଲା ଏତେ କଡ଼ା ସୁରକ୍ଷା ବଳ ଭିତରେ ହାଇଦର ଖସିଯିବା ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ସେ ଖସିନି ବରଂ ଖସାଇ ଦିଆଯାଇଛି, ଏନେଇ ପୋଲିସ କୌଣସି ସ୍ପଷ୍ଟୀକରଣ ରଖୁଛି କି? ଦେଖନ୍ତୁ, ହାଇଦର ଗ୍ୟାଙ୍ଗଷ୍ଟାର ହାଇଦରକୁ ବିଲକୁଲ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇନଥିଲା, ଏହା ସ୍ପଷ୍ଟ କରିଛନ୍ତି ଓଡ଼ିଶା ପୋଲିସ। ଅର୍ଥାତ୍ ଓଡ଼ିଶା ପୋଲିସର ଯାହା ସୂଚନା ମିଳୁଛି ଯେ ଆମେ ସମସ୍ତେ ଜାଣିଛନ୍ତି, ସମ୍ବଲପୁରରୁ ଯେତେବେଳେ ଜଣେ ଜେଲରୁ ଗୋଟିଏ କଏଦୀ ଆସୁଛି ଏବଂ ସେ ସଜା କାଟୁଛି, ତାକୁ କିଭଳି ଭାବରେ ଅଣାଯିବ, ଏବଂ ଏଠି ସ୍ଥାନୀୟ ମଙ୍ଗଳାବାଗ ଥାନା ପୋଲିସକୁ ମଧ୍ୟ ଇନଫର୍ମ କରାଯିବା କଥା, ସେମାନେ ମଧ୍ୟ ସୁରକ୍ଷାର ଦାୟିତ୍ୱ କିଛି ମାତ୍ରାରେ ଗ୍ରହଣ କରାଯିବା କଥା। ପ୍ରଥମେ ସେ ତା ଗୁପ୍ତାଙ୍ଗରେ ସଂକ୍ରମଣ ହେଇଥିବା ଏବଂ ଅନ୍ୟାନ୍ୟ କିଛି ରୋଗର ବାହାନା ଦେଖେଇ ପ୍ରଥମେ ବୁର୍ଲା ଆସିଛି। ବୁର୍ଲାରୁ କିଭଳି ଭାବରେ ସର୍ଜରୀ କରିବା ପାଇଁ ଏବଂ ଟିକେ ଅଧିକ ଚିକିତ୍ସା କରିବା ପାଇଁ ତାକୁ ଏସ୍ସିବିକୁ ପଠାଯାଇଛି। ଏସ୍ସିବିରେ ତାକୁ କେବଳ 12 ଧରି ମେଡିସିନ ଇଞ୍ଜେକ୍ସନ ଦିଆଯାଉଥିଲା, ଏବଂ କୌଣସି ଅପରେସନ କରିବା ପାଇଁ ଏତେ ଦିନ ରଖିବା ହୁଏତ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇପାରେ। ଏବଂ ଯୋଉ 5-6 ସୁରକ୍ଷା କର୍ମୀ ଥିଲେ, ଅର୍ଥାତ୍ ଜେଲର କର୍ମଚାରୀ, ପୋଲିସର କର୍ମଚାରୀ, ଏମାନଙ୍କ ଭିତରେ ରୋଟେସନ ୱାଇଜ ଡ୍ୟୁଟି ପଡୁଥିଲା, ଅର୍ଥାତ୍ ଏମାନେ 6 ହିଁ ରାତିରେ ତା ପାଖରେ 2-3 ରହୁଥିଲେ ଏବଂ ଦିନରେ ଜଣେ ମାତ୍ର ହାଇଦର ପାଖରେ ବସି ରହୁଥିଲା। ଆଉ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି, ଗୋଟିଏ ଗ୍ୟାଙ୍ଗଷ୍ଟାରକୁ କିଭଳି ଭାବରେ ଖୋଲା ହାତରେ ଏମାନେ ଛାଡି ଦେଇଥିଲେ, ଏବଂ ଜେଲ କର୍ମଚାରୀଙ୍କ ଉପରେ ଗୋଟିଏ ବଡ ପ୍ରଶ୍ନ, ତାକୁ ହାତକଡ଼ି ପିନ୍ଧିବାର ଥିଲା, ହୁଏତ ହାତକଡ଼ି ଯଦି ତାକୁ ପିନ୍ଧା ହେଇଥାନ୍ତା ସେ ଯେତେବେଳେ ଖସି ପଳାଉଥିଲା ମେଡିକାଲ ପରିସରଠୁ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମ ଦେଇକି ସେ ଯାଇଥାଉ, ଅତି କମ୍ରେ ଲୋକେ ଦେଖିଥାନ୍ତେ, ପୋଲିସକୁ ଖବର ମିଳିଥାନ୍ତା ହାତକଡ଼ି ପଡିଥିବା ଗୋଟିଏ ଅପରାଧୀ, ଅର୍ଥାତ୍ ଗୋଟିଏ ଗ୍ୟାଙ୍ଗଷ୍ଟାର ବାହାରେ ବୁଲୁଛି ଏବଂ ତା ପ୍ରତି ପୋଲିସର ନଜର ନାହିଁ। ଏମିତି ସ୍ଥିତି ଥିଲା, ତା ହାତରେ ବି ହାତକଡ଼ି ପଡିନଥିଲା, ଏବଂ ସୁରକ୍ଷା ବ୍ୟବସ୍ଥା ତ କହିଲେ ନ ସରେ, ଯେତେବେଳେ 12 ଧରି ଗୋଟିଏ ଗ୍ୟାଙ୍ଗଷ୍ଟାରକୁ 5 ୱାର୍ଡରେ ଯୋଉ ମେଡିକାଲରେ 5 ୱାର୍ଡରେ ତାକୁ ଚିକିତ୍ସିତ କରାଯାଉଛି, ସ୍ଥାନୀୟ ମଙ୍ଗଳାବାଗ ଥାନା ଅଧିକାରୀଙ୍କୁ ଏ ବିଷୟରେ କୌଣସି ପ୍ରକାର ଜଣାଯାଇ ନଥିଲା କୌଣସି କଥା, ଏବଂ ସେ ମଧ୍ୟ ଏକଥା କିଛି ଜାଣିନଥିଲେ। ନିହାତି ଭାବରେ ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା, ସନ୍ତୋଷ ଯେ କେତେ କିଭଳି ଭାବେ ହାଇଦର ଫେରାର ହୋଇଗଲା ନା ୟା ପଛରେ ତାକୁ ଫେରାର କରିବା ପଛରେ କାହାର ହାତ ରହିଛି ତା ତଦନ୍ତ ସାପେକ୍ଷ, ଏବଂ କେତେ ସମୟ ଲାଗୁଛି କମିଶନରେଟ୍ ପୋଲିସକୁ ହାଇଦରକୁ ଧରିବା ପାଇଁ ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଏନେଇ କ'ଣ ରହିଛି ହାଇଦରଙ୍କ ପତ୍ନୀଙ୍କ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା। ପୋଲିସ ବାଲକ ଉପରେ ଭରସା ଖୋଜ କଲା, ମୁଁ ତ ଦେଖିନି ଝୁଟକା କମ୍ ଇନକାଉଣ୍ଟର କରେ କାହିଁକି ମୋର ମର୍ଦ୍ଦେ କା ପେୟାର ଖରାପ, କିଡ଼ନୀ ଖରାପ, ହାର୍ଟ ଖରାପ, ସବୁ ଖରାପ ହଁ ଇନକାଉଣ୍ଟର କାହିଁକି କରେ ବି ଭାବିତି ହୁଏ ଯେ ପୋଲିସ ବାଲେ ଇନକାଉଣ୍ଟର କରିଦେଙ୍ଗେ ତୁ ମାର ଦେ, ମେରା ଭରସା ପୋଲିସ ବାଲେ ମେରା ମର୍ଦ୍ଦେ କୁ ସହି ସଲାମତ ଖୋଜ କଲାନି।
ବାଇକୁ ଧକ୍କା ଦେଲା ଡମ୍ଫର, ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 10 ବର୍ଷର ଝିଅ ଗୁରୁତର ହୋଇଛନ୍ତି। ଯାଜପୁର ଜିଲ୍ଲା ନେଉଳପୁର ଛକ ନିକଟରେ ପେଟ୍ରୋଲ ପମ୍ପ ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ସ୍ୱାମୀ ସ୍ତ୍ରୀ ବାଇକ୍ରେ ବାରିପଦା ଯାଉଥିବା ବେଳେ ଚଣ୍ଡିଖୋଲ ପଟୁ ଆସୁଥିବା ଡମ୍ଫର ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ତାଙ୍କ ସ୍ତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଗୁରୁତର ଝିଅକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ରାଜ୍ୟର ଭୟଙ୍କର ସ୍ଥିତିରେ କରୋନା ସଂକ୍ରମଣ, ଆଜି ବି ହଜାରେ ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 1379 ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ 808, ଲୋକାଲ୍ କେସ୍ 571 ରହିଛି। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 317 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 158, ନୂଆପଡ଼ାରୁ 90 ପଜିଟିଭ ବାହାରିଛନ୍ତି। ସମ୍ବଲପୁରରୁ 86, ନବରଙ୍ଗପୁରରୁ 71, ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54, ମୟୂରଭଞ୍ଜରୁ 49, ପୁରୀରୁ 43, ଗଞ୍ଜାମରୁ 31 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ାରୁ 42, ଭଦ୍ରକରୁ 36, ବାଲେଶ୍ୱରରୁ 33, ଅନୁଗୁଳରୁ 27, ରାୟଗଡ଼ାରୁ 25, ସୋନପୁରରୁ 14, କେଉଁଝରରୁ 30, ଯାଜପୁରରୁ 19 ପଜିଟିଭ ବାହାରିଛନ୍ତି। ତେବେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ରେଡ୍ ଜୋନ୍ରେ ଅଛନ୍ତି। ସେଭଳି ଦେଶରେ ଗତ 24 ଘଣ୍ଟାରେ 1.5 ଲକ୍ଷ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 1,52,879 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 839 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ସମ୍ପ୍ରତି ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,53,58,805 ପହଞ୍ଚିଛି। ଏଯାବତ୍ ଦେଶରେ କରୋନାରେ 1,69,275 ଜଣଙ୍କ ଜୀବନ ଯାଇସାରିଛି। ସମ୍ପ୍ରତି 11,08,87 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଗାଁକୁ ଆସିବା ମନା। ତେବେ ଡେଲାଙ୍ଗ ବ୍ଲକ ଚାଇପୁର ଅଞ୍ଚଳରେ ଅର୍ଥାତ ଚାଇପୁର ପଞ୍ଚାୟତ ଏକ ସାହିରେ 20 ପରିବାରର ଲୋକେ ଫନି ସହାୟତା ପାଇନଥିବା ଯୋଗୁଁ ଚଳିତ ଉପନିର୍ବାଚନରେ ସମସ୍ତ ଦଳର ପ୍ରାର୍ଥୀଙ୍କୁ ତାଙ୍କ ପାଖକୁ ଭୋଟ ମାଗିବା ପାଇଁ ଆସିବାକୁ ବାରଣ କରିଛନ୍ତି। ଫନି ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଏକ ଶ୍ରମିକ ଶ୍ରେଣୀର ଲୋକମାନେ ପ୍ରଶାସନ ଉପରେ ଥିବା କ୍ଷୋଭକୁ ପୋଷ୍ଟର ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଏଭଳି ନିଆରା ପ୍ରତିବାଦକୁ ନେଇ ସାରା ପିପିଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ଆଲୋଚନା ପାଇଁ ସିଧାସଳଖ ପିପିଲିରୁ ଆମ ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ଯେଉଁ ପୋଷ୍ଟର ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଯେ ଯେଉଁ ଫନି କ୍ଷତିଗ୍ରସ୍ତ ରହିଛନ୍ତି ସବୁବେଳେ ଭୋଟ ମାଗିବା ସମୟରେ ନେତାମାନେ ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଗଦା କରନ୍ତି, କିନ୍ତୁ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପ୍ରତାରଣା ପାଲଟେ, ସମାନ ସ୍ଥିତି ଦେଖିବାକୁ ମିଳିଛି ଡେଲାଙ୍ଗ ଅଞ୍ଚଳରେ। ଆଉ ଯେଉଁ ଚାଇପୁର ପଞ୍ଚାୟତର କଥା ସାମ୍ନାକୁ ଆସୁଛି, ଯେ 20 ପରିବାର ପାଖାପାଖି କ୍ଷୋଭ ପ୍ରକାଶ କରିଛନ୍ତି, ପୁରା ଘଟଣା କ'ଣ, ସେମାନଙ୍କ ମଧ୍ୟରେ କ'ଣ କ୍ଷୋଭ ରହିଛି, କାହିଁକି ସେମାନେ ଏଭଳି ପୋଷ୍ଟର ମାରିଛନ୍ତି, ପୁରା କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଦେଖନ୍ତୁ ନିବେଦିତା, ବର୍ତ୍ତମାନ ହେଉଛି ଯେଉଁ ପିପିଲି ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନର ମାହାଲ, ଯେହେତୁ ଉପନିର୍ବାଚନ ଚାଲିଛି, ଅନେକ ନେତା ମନ୍ତ୍ରୀ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଇଲେକ୍ସନ୍ ସରିଯାଏ ସେତେବେଳେ ନେତାମାନଙ୍କୁ ଆଉ ଦେଖା ମିଳେନି। ବିଶେଷ କରି ଆପଣ ଜାଣିଥିବେ ଫନିରେ ଏହି ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା, ଏବଂ ଏହି ଅଞ୍ଚଳରେ ଯେଉଁମାନେ ଫନିରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଯେଉଁ ସହାୟତା ରାଶି ମଧ୍ୟ ପହଞ୍ଚିନି। ତାର ପ୍ରତିବାଦ କରି ଆପଣ ଯେଉଁଟା କହୁଥିଲେ, ବର୍ତ୍ତମାନ ଦେଖିପାରୁଥିବେ ଡେଲାଙ୍ଗ ବ୍ଲକର ଗୋଟେ ଅଞ୍ଚଳ, ସେଠି ପାଖାପାଖି 15 ଜଣ ଘର, ମାନେ 20 ପରିବାର, ସେମାନେ ନିଜ ଘର ଆଗରେ ସେମାନେ ପୋଷ୍ଟର ମାରି କୌଣସି ନେତା ଦୟାକରି ତାଙ୍କ ଘରକୁ ଆସି ଭୋଟ ଭିକ୍ଷା ନ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ଆପଣ ମୋତେ ପୂର୍ବରୁ ଦେଖିଥିବେ ଅନେକ ସ୍ଥାନରେ ମଧ୍ୟ, ଯେତେବେଳେ ଉପନିର୍ବାଚନ ହେଉ କିମ୍ବା ନିର୍ବାଚନ ଆସିଥାଏ, ସେମାନଙ୍କର ଯେତେବେଳେ କିଛି ସେ ସ୍ଥାନରେ କିଛି ବି ପୂରଣ ହୋଇନଥାଏ ଏବଂ ସେମାନଙ୍କର ବହୁତ ଦିନ ଧରି ଯେଉଁ ଦାବି ରହିଥାଏ ସେଗୁଡ଼ିକ ଯେତେବେଳେ ପୂରଣ ହୋଇନଥାଏ, ମାନେ ଲୋକମାନେ ବିକ୍ଷୋଭ କରିଥାନ୍ତି ଏବଂ ଭୋଟ ବର୍ଜନ କରିଥାନ୍ତି। ଏଟା ଗୋଟେ ନିଆରା ପ୍ରୟାସ କରିଛନ୍ତି ଏହି ଅଞ୍ଚଳର ଲୋକମାନେ। ସେମାନେ ଏଇଭଳି ଘରେ ଘରେ ସବୁ ପୋଷ୍ଟର ମାରିକି ଯେଉଁ ରାଜନେତାମାନେ ଭୋଟ ଭିକ୍ଷା କରିବାକୁ ଆସୁଛନ୍ତି ସେମାନଙ୍କୁ ଅନୁରୋଧ କରିଛନ୍ତି, ଦୟାକରି ଏଠି ଭୋଟ ମାଗିବାକୁ ଆସନ୍ତୁ ନାହିଁ, ଏବଂ ତାଙ୍କର ଯେଉଁଟା କ୍ଷତିପୂରଣ ସେମାନଙ୍କ ଘର ଭାଙ୍ଗିଛି ସେଗୁଡ଼ିକୁ ବର୍ତ୍ତମାନ ମିଳିନାହିଁ। ଆମ ସହିତ ମଧ୍ୟ କିଛି ଜଣ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସହ ଆଲୋଚନା କରିବା। ମାଉସୀ, ଫନିରେ ଆପଣଙ୍କ ଘର ଭାଙ୍ଗି ଯାଇଥିଲା, କ'ଣ ମିଳିଛି ସହାୟତା? କିଛି ମିଳିନାହିଁ, ଖନି ପଇସା ମିଳିନାହିଁ, କି ଇନ୍ଦିରା ଆବାସ ମିଳିନାହିଁ, କି କିଛି ମିଳିନାହିଁ।
ଏଇ କିଣା ଭୋଟ ଚାଲିଛି, ନେତା ମନ୍ତ୍ରୀ ଆସୁଛନ୍ତି, କଣ କହୁଛନ୍ତି? ଆମେ କାହାକୁ ଦବୁନୁ, ଆମକୁ ନ ଦେଲେ ଯାଇକିରି ଆମେ କାହାକୁ ଦବୁନୁ, ଆମେ ଦବୁନୁ କାହାକୁ? ଆଜି ଫନି ପଇସା ମିଳିନି, ଜଣେଇଥିଲେ କାହାକୁ? ହଁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ସେଠି ଚାଇପୁ ଉଠେ ଜଣେଇଥିଲୁ, ତିନିଟା ଯାଇଥିଲୁ, ତିନି ଜଣ ଯାଇଥିଲୁ, ମିଳିନି। ଆଚ୍ଛା ମାଉସୀ ଆପଣଙ୍କର କ'ଣ ହେଇଛି, ଆପଣଙ୍କୁ ବି ମଧ୍ୟ ଫନି ସହାୟତା ମିଳିନି? ଫନି ପଇସା ପାଇଛି, ତାପରେ ଆମକୁ ଘରୁ ବାହାରିବାକୁ ରାସ୍ତାଘାଟ ନାହିଁ, ଆମେ ଯାଇକିରି ବଡ଼ ଅସୁବିଧାରେ ଚଳୁଛୁ। ଏଇକ୍ଷିଣା ତ ଉପନିର୍ବାଚନ ମାହୋଲ, ଅନେକ ନେତା ମନ୍ତ୍ରୀ ଆସୁଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି? କହୁଛନ୍ତି ହଁ କରିଦେବୁ, ତାପରେ ସରପଞ୍ଚ ବାବୁ କହିଛନ୍ତି ଏବେ ଭୋଟ ପରେ କରିବୁ ବୋଲି କହିଛନ୍ତି ଆମକୁ। ଆଚ୍ଛା ଏତେ ଦିନ ହେଲାଣି କରିଲେନି, ଏବେ କରିଦେବେ କହୁଛନ୍ତି, ଭାବୁଛନ୍ତି? କେଜାଣି ଆମେ ତ ତେବେ ଆପଣମାନେ ସିଧାସଳଖ ସେହି ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ସୁଶାନ୍ତ ଲୋକଙ୍କ ପାଖରେ ରହିଛନ୍ତି। ଲୋକେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଆମକୁ ସହାୟତା ମିଳିନି, ଆମେ ସେହି ଅବସ୍ଥାରେ ରହିଛୁ, ଏବଂ କେଉଁଭଳି ଅବସ୍ଥାରେ ସେମାନେ ରହୁଛନ୍ତି, ଚାଳ ଝୁପୁଡ଼ି ଘରଟିଏ କରିଛନ୍ତି, ଯେତେବେଳେ ବନ୍ୟା ବାତ୍ୟା ଆସେ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସେମାନେ ସାମ୍ନା କରନ୍ତି, ଆଉ ଯେତେବେଳେ ନେତା ମନ୍ତ୍ରୀ ଭୋଟ ମାଗିବାକୁ ଆସନ୍ତି ସେତେବେଳେ ସେମାନେ ତାଙ୍କ ନିକଟରେ ଅଭିଯୋଗ କରନ୍ତି ଏବଂ ଅଭିଯୋଗ କୁହନ୍ତି ଯେତେବେଳେ ପ୍ରତିଶ୍ରୁତି ଏଇଆ ମିଳେ ସବୁ ସୁବିଧା ଆମେ ଯୋଗାଇ ଦେବୁ, ସବୁ ଅସୁବିଧାକୁ ଆମେ ଦୂରେଇ ଦେବୁ ଏବଂ ସବୁ ପ୍ରତିଶ୍ରୁତି ମିଳେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟ ସରିଯାଏ ସେମାନେ ଭୁଲି ଯାଆନ୍ତି ଆଉ ସ୍ଥିତି ଯଥା ପୂର୍ବଂ ତଥା ପରମ। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ପ୍ରତିନିଧି ସୁଶାନ୍ତ ସାହୁ, ସଦାସଳଖ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍ କୁ ଏଡ୍ ସରିଛୁ, ନମସ୍କାର।